95% ଲୋକ ଫାଷ୍ଟିଂ ବିପି ଚେକ୍ କରି ନର୍ମାଲ ଦେଖି ଖୁସି ହେଉଥାନ୍ତି, କିନ୍ତୁ ଏଚ୍ ବି ୱାନ୍ ସି ଚେକ୍ କଲା ପରେ 9ରୁ ଅଧିକା ଦେଖେଇଥାଏ। ମାନେ ଆପଣଙ୍କର ବ୍ଲଡ ସୁଗାର ଲେବୁଲ 200ରୁ ଅଧିକା ଅଛି। ଆପଣ 6 ମାସ ହେଲା କୌଣସି ପ୍ରକାର ମିଠା ଜିନିଷ ଖାଇନାହାନ୍ତି ବା କିଛି ଚିନି ବି ନେଇନାହାନ୍ତି, କିନ୍ତୁ ବ୍ଲଡ ସୁଗାର ଲେବୁଲ କାହିଁକି ବଢୁଛି ବୋଲି ଦୁଃଖରେ ବି ଥାନ୍ତି। ଯଦି ମୁଁ ସୁଗାର ବା ଚିନି କଥା କହିବି, ସେଥିରେ 50% ଗ୍ଲୁକୋଜ ଆଉ 50% ଫ୍ରୁକ୍ଟୋଜ ଅଛି। ଗ୍ଲୁକୋଜ ଆମର ବ୍ଲଡ ସୁଗାରକୁ ରେଜ୍ କରିଥାଏ, ଫ୍ରୁକ୍ଟୋଜ ଲିଭରରେ ଯାଇଥାଏ ଆଉ ସେଥିରୁ ଟ୍ରାଇଗ୍ଲିସରାଇଡ୍ ତିଆରି କରିଥାଏ। ୟା ମାନେ ସୁଗାରକୁ ବଢେଇବାରେ ଗ୍ଲୁକୋଜର ବହୁତ ହାତ ଅଛି। ଗହମ, ରାଗି, ବାଜରା, ଜୱାର 60%ରୁ ଅଧିକା ଗ୍ଲୁକୋଜ ସେଥିରେ ଦେଖାଯାଇଥାଏ। ଭାତ ବା ଚାଉଳରେ 75ରୁ 80% ଗ୍ଲୁକୋଜ ଥାଏ। ମିଲେଟ୍ କଥା କହିବି ତାହେଲେ 55% ଗ୍ଲୁକୋଜ ଥାଏ। ମୁଁ ଆଜି ଆପଣଙ୍କୁ ଘରେ ବନେଇବା ପାଇଁ ଗୋଟେ ରେସିପି ଦେବି, ଯୋଉଟା କି ଆପଣଙ୍କର ବ୍ଲଡ ସୁଗାର ଲେବୁଲକୁ କମ କରିବାରେ ହେଲ୍ପ କରିଥାଏ। ଆଉ ଏଇ ଜିନିଷ ମାର୍କେଟରେ ବି ଆଭେଲେବୁଲ ଅଛି ଆଉ ତାକୁ ଘରେ ବି ବନେଇ ପାରିବେ। ଚଣା, ସୋୟା ଆଉ ଲାଉକୁ ମିଶେଇକି ଯଦି ଚକୁଳି ବନେଇବେ, ସିଏ ଆପଣଙ୍କୁ ହେଲ୍ଦି ରେସିପି ଭଳିଆ କାମ କରିବ। କାରଣ ଚଣାରେ 47% ଗ୍ଲୁକୋଜ ଅଛି, ସୋୟାରେ 20% ଗ୍ଲୁକୋଜ ଅଛି, ଲାଉରେ ତ ଗ୍ଲୁକୋଜ ନାହିଁ କହିଲେ ଚଳିବ। ତାକୁ ଚକୁଳି ବନେଇବେ ଆଉ ତାକୁ ଦ୍ୱିପହରେ ସେବନ କରିପାରିବେ।